ଧାରଣାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଚାଲୁଥିବା ସମୟରେ ଜଣେ ମହିଳା ଅଭିଭାବକ ସ୍କୁଲକୁ ଆସି ମଧ୍ୟାହ୍ନ ଭୋଜନ ରୋଷେୟାଙ୍କ ସହିତ ପାଟିତୁଣ୍ଡ କରିଥିଲେ, ଯାହାକୁ ବିଦ୍ୟାଳୟର କିଛି ଶିକ୍ଷୟିତ୍ରୀ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ ବାରଣ କରିଥିଲେ। ଫଳରେ ମହିଳା ଅଭିଭାବକ ଜଣକ ଶିକ୍ଷୟିତ୍ରୀଙ୍କୁ ଧକ୍କା ମାରିବା ସହିତ ଅଶାଳୀନ ବ୍ୟବହାର କରିଥିଲେ। ସେପଟେ ଏହି ମହିଳା ଅଭିଭାବକ ଜଣକ ପୂର୍ବରୁ ବିଭିନ୍ନ ସମୟରେ ଏହିଭଳି କାଣ୍ଡ ଘଟାଉଥିବାରୁ ଆଜି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଅଟକ ରଖି ଧାରଣାରେ ବସିଥିଲେ। ଆଜି ସେ ସପ୍ତମ ଶ୍ରେଣୀର ପିଲା ମୁଜାହିଦି କାଦରୀର ମା ପ୍ରତ୍ୟେକ ଦିନ 10:45 ଭିତରେ ଆସେ, ଚାବି ଖୋଲିବା ପାଇଁ କହେ ଏବଂ 10:30 ରିସେସ୍ ପର୍ଯ୍ୟନ୍ତ ପରିସର ଭିତରେ ରହେ ଏବଂ ଯେତେବେଳେ ସିଏ ଚାହେଁ ତା ପିଲାକୁ ଯେତେବେଳେ ଚାହିଁବ ନେବ। ଆଜି ମଧ୍ୟ ଠିକ୍ ହେଇଥିଲା, ମୁଁ ତା କ୍ଲାସ୍ରେ ମ୍ୟାଥ୍ ପଢ଼ାଉଥିଲି, ଯାଇକି ପହଞ୍ଚିଲା କ୍ଲାସ୍ରେ IIC ଫୋନ୍ କଲେଣି ମୋ ପିଲାକୁ ଛାଡ଼ନ୍ତୁ। ମୁଁ କହିଲି ଆଉ 2 ମିନିଟ୍ ଅଛି, ଉଭର ହେଲେ ନା 2 ମିନିଟ୍ରେ କ'ଣ ସବୁ ଛାଡ଼ିଦେବେ କି, ସେଠୁ ବାଧ୍ୟ ହେଇକି ମୁଁ ସେ ପିଲାକୁ ଛାଡ଼ିଦେଲି। ଆଉ ତାପରେ ଯାଇକି କହିଲେ ସାର୍ ସେ ସଞ୍ଜିତା ପଣ୍ଡା ଯିଏ ଲମ୍ବା ବେଣୀ ସିଏ ଦିଦିଙ୍କି ଡାକନ୍ତୁ। ବୋଲି ମୁଁ କୌଣସି ପରିସ୍ଥିତିରେ ଦିଦିଙ୍କୁ ଡାକ ନା ସାର୍ ଆପଣ ଡାକିବେ ତ, ଆଉ ସିଏ କାହିଁ ମୋ ପିଲା ବିରୁଦ୍ଧରେ ମାଉସୀଙ୍କି କହିଲା, ରୋଷେଇ ମାଉସୀଙ୍କ ପାଖରେ କହିଲା ଯେ ଶିଖେଇଛି ରୋଷେଇ ମାଉସୀଙ୍କି ଝଗଡ଼ା କରିବା ପାଇଁ। ଆସିଲା ପରେ ସେ କ୍ଲାସ୍ରେ ସେ ଦିଦି ଆସିଲା ପରେ ସେ ଦିଦିଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛି ଏବଂ କଲାପରେ ସେ କହିଲା ମୋତେ ରୋଷେଇ ମାଉସୀ କହିଲେ ଏଇ ସନ୍ତା ପଣ୍ଡା ଦିଦି ମୋତେ ଶିଖେଇଛନ୍ତି କହିବା ପାଇଁ ପିଲା ବିରୁଦ୍ଧରେ। ଆସିଲା ପରେ ପାଟି ଉତ୍ତ୍ୟକ୍ତ ହେଇକି ଦିଦିମାନେ ଆସିକି ଚାପି ପକେଇ ଦେଲେ। ଆଉ ମୁଁ ଏତେ ମଧ୍ୟରେ IIC ଯୋଗାଯୋଗ କରିଥିଲି, IIC ଫୋନ୍ ଉଠାଇଲେ ନାହିଁ। ତାପରେ ସେକେଣ୍ଡ ଅଫିସର ବେହେରାଙ୍କୁ ଲଗେଇଲି, ବେହେରାକୁ କହିଲେ ହଁ ମୁଁ ବ୍ୟବସ୍ଥା କରୁଛି। ତାପରେ ବିଓଙ୍କ ସହିତ ଲଗେଇଲି, ବିଓ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଫୋନ୍ ଉଠାଇଲେ ନାହିଁ, ସେକେଣ୍ଡ ଫେଜ୍ରେ ଉଠାଇଲେ। ମୋତେ କହିଲେ କି ସାର୍ ମୁଁ ଟ୍ରେନିଂରେ ଅଛି। ମୁଁ କହିଲି ସାର୍ କ'ଣ କରାଯାଇପାରିବ, ଅସମ୍ଭାଳ ପରିବେଶ ନା, ମୁଁ ଟ୍ରେନିଂରେ ଅଛି କହିକି କାଟିଦେଲି। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଅଭିଭାବକ ଜଣକୁ ଛାଡ଼ି ଦେଇଥିଲେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ ଅଭିଭାବକମାନେ କାହିଁକି ତାଙ୍କୁ ଛାଡ଼ିଦେଲ ବୋଲି ପୁଲିସକୁ ପ୍ରଶ୍ନ କରିବାରୁ ପୁଲିସ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧକ୍କା ମାରି ଥାନାକୁ ଉଠାଇ ନେଇଥିଲେ, ଫଳରେ ବିଦ୍ୟାଳୟରେ ପାଠପଢ଼ାରେ ବ୍ୟାଘାତ ହୋଇଛି। ସୋର ବ୍ଲକର ଏବିଓ ଇନଚାର୍ଜ ଅଛି। ଧାରଣାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ପୋଲିସ ଜୋର ଜବରଦସ୍ତ ଉଠେଇକି ନେଇଗଲା 11 ଜଣଙ୍କୁ, ତାକୁ ଦେଖି ପିଲାମାନେ କାନ୍ଦିଲେ ମଧ୍ୟ। କ'ଣ କହିବେ ଏ ବାବଦରେ, କ'ଣ ଆକ୍ସନ ନେବେ ଆପଣ, ଯେହେତୁ ଆପଣଙ୍କ ସ୍କୁଲଟା ଆପଣଙ୍କ ଅଣ୍ଡରରେ ଯାଉଛି 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଯେଉଁ ଥିଲେ ସ୍କୁଲ ଆୱାରରେ ମଧ୍ୟ ପିଲାମାନେ ଦେଖି କାନ୍ଦିଲେ, ତାକୁ ଦେଖି କାନ୍ଦିଲେ ମଧ୍ୟ, କ'ଣ କହିବେ ସେ ବାବଦରେ? ମୁଁ ଉପସ୍ଥିତ ଥିଲି, ତେଣୁ ମୁଁ ଆମର ଇଓ ମ୍ୟାଡ଼ାମ୍ ବି ଥିଲେ, ଆମେ ଫୋନ୍ ପାଇକି ଯାଇଥିଲୁ ସେମାନଙ୍କୁ ବୁଝାସୁଝା କରିବା ପାଇଁ। ସେ ସମୟରେ ତାଙ୍କର ପୋଲିସ ଆସିକି ଆମର ଦିଦିମାନେ କ'ଣ ତାଙ୍କୁ ସବୁ କହିଛନ୍ତି, ମୁଁ ପିଲାମାନଙ୍କ ପାଖକୁ ଯାଇଥିଲି, ମୁଁ ତେଣୁ ମାନେ ବିଶେଷ ଇଏ କରିପାରିବିନି। ଏ ବିଷୟରେ ପୂର୍ବରୁ ଆମେ ଇନକ୍ୱାରି କରିଛୁ, ଏ ଘଟଣା ଏମିତି ଘଟେ ତାର ଯେମିତି ଉପଯୁକ୍ତ ଇଏ ନିଆଯାଉ, ମୁଁ ସେଇ କଥା କହିବି ଆମ ଦିଦିମାନଙ୍କୁ। ଏବଂ ଯେଉଁ ସ୍କୁଲ ଆୱାର ଭିତରେ ଯେତେବେଳେ ପୋଲିସ ସ୍କୁଲ ଭିତରେ ପଶି 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇଯାଇଛି, ଯେତେବେଳେ ପିଲାମାନେ କାନ୍ଦୁଥିଲେ, କାନ୍ଦିବାକୁ ମଧ୍ୟ କାନ୍ଦୁଥିବା ଦେଖି କାହିଁକି, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୋଲିସ ଉଠାଉଛି, ପିଲା ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି ସ୍କୁଲ ଆୱାର ଭିତରେ ସେମାନେ କାନ୍ଦୁଥିଲେ, ସେ ବାବଦରେ କ'ଣ କହିବେ, କଲେକ୍ଟର କାହାକୁ ଜଣେଇବେ କି ସ୍କୁଲ ଆୱାର ଭିତରେ? ମୁଁ ଆମର ବିଓ ସାର୍ଙ୍କୁ ଜଣେଇକି ସଙ୍ଗେ ସଙ୍ଗେ ମୁଁ FIR ଦେଇଛି ଯେ ଦୋଷୀକୁ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ଆଉ କିଛି କହିପାରିବିନି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।